ଝାରସୁଗୁଡ଼ା ଉପନିର୍ବାଚନର ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ବିଜେପିକୁ ମିଳିଛି 3238 ଖଣ୍ଡ ଭୋଟ, କଂଗ୍ରେସକୁ ମିଳିଛି 123, ଆଉ ଆମର ବିଜେଡ଼ି ପ୍ରାର୍ଥିନୀ ଦୀପାଳି ଦାସ ପାଇଛନ୍ତି 5944 ଖଣ୍ଡ ଭୋଟ। ସେ ବର୍ତ୍ତମାନ ପ୍ରଥମ ରାଉଣ୍ଡ ସୁଦ୍ଧା ଆଗୁଆ ଅଛନ୍ତି। ତ ଝାରସୁଗୁଡ଼ାର ପ୍ରଥମ ରାଉଣ୍ଡର ଚିତ୍ର ସାମ୍ନାକୁ ଆସିଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଲା 5944 ଏବଂ ଅପରପକ୍ଷରେ ବିଜେପି 3238, କଂଗ୍ରେସ ମାତ୍ର 123 ଖଣ୍ଡ ଭୋଟରେ ସୀମିତ ରହିଛି। ଇଏ ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନର ପ୍ରଥମ ରାଉଣ୍ଡର ଯେଉଁ ଗଣତି ସାମ୍ନାକୁ ଆସିଛି ଝାରସୁଗୁଡ଼ାରେ, ଏବଂ 5944 ପାଖାପାଖି 6000 ଭୋଟ ପାଇଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ବିଜେପି 3238, ଅର୍ଥାତ୍ ତାର ପାଖାପାଖି ଅଧା ଭୋଟ ବିଜେପି ଏବଂ କଂଗ୍ରେସ ଯେଉଁଭଳି ଭାବରେ ଅତି ଦୟନୀୟ ପ୍ରଦର୍ଶନ ବାକି ଉପନିର୍ବାଚନ ଗୁଡ଼ିକରେ କରିଥିଲା ଏବଂ ଏଇଠି ସେ ଧାରା ଅବ୍ୟାହତ ରହିଛି।